ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ଟପ୍ 5 ହେଡ଼ଲାଇନ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ଆଜିର ପାଞ୍ଚଟି ମୁଖ୍ୟ ଖବର। ଶନିବାର ରାତିରେ ଆମେରିକା ରାଷ୍ଟ୍ରପତି Donald Trump White House Correspondent Association ରାତ୍ରିଭୋଜନରେ ଯୋଗ ଦେବାକୁ ଆସିଥିଲେ। କାର୍ଯ୍ୟକ୍ରମଟି ୱାଶିଂଟନ ଡିସିର ହିଲଟନ୍ ହୋଟେଲର ଏକ ଅଂଶରେ ଅନୁଷ୍ଠିତ ହେଉଥିଲା। କାର୍ଯ୍ୟଧାରା ସମୟରେ ଜଣେ ବ୍ୟକ୍ତି ଏକ ସୁରକ୍ଷା ଚେକ୍ ପୋଷ୍ଟ ନିକଟରେ ଗୁଳି ଚଳାଇ ସମଗ୍ର କାର୍ଯ୍ୟକ୍ରମକୁ ବିଶୃଙ୍ଖ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ୍ ରାତ୍ରିଭୋଜନ ସମୟରେ ଘଟିଥିବା ଗୁଳିକାଣ୍ଡ ଘଟଣା ପରେ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରମୁଖ ବିବୃତି ଜାରି କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଏହି ଘଟଣା ପରେ ସେ ଇରାନ ବିରୋଧୀ ଚାଲିଥିବା ଯୁଦ୍ଧ ଜିତିବା ପାଇଁ ତାଙ୍କର ସଂକଳ୍ପରୁ ପଛକୁ ହଟିବେ ନାହିଁ। ଟ୍ରମ୍ପ ଦୃଢ଼ ଆମ ଆଦମୀ ପାର୍ଟି ଏଏପିର ସାତ ଜଣ ରାଜ୍ୟସଭା ଏମପି ରାଘବ ଚଢ଼ାଙ୍କ ସମେତ ବାକି ନେତା ଭାଜପାରେ ଯୋଗଦେବା ନେଇ କଳ୍ପନାଜଳ୍ପନା ମଧ୍ୟରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ଏହି ସମୟରେ ବିହାର କଂଗ୍ରେସ ଛଅ ଜଣ ବିଧାୟକ ମଧ୍ୟ ଭାଜପାରେ ଯୋଗଦେବାକୁ ପ୍ରସ୍ତୁତ କି ନାହିଁ, ସେ ବିଷୟରେ ଆଲୋଚନା ଜୋର ଧରିଛି। ଏପରି ରିପୋର୍ଟ କଂଗ୍ରେସ ଦଳ ଭିତରେ ହଇଚଇ। ଟିଟିଲାଗଡ଼ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା, ହଠାତ୍ ଗଛକୁ ପିଟିଲା କାର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରାସ୍ତାରେ ନାଇକନସିରା ଛକ ବୁଲାଣି ଛକ ନିକଟରେ ରବିବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର ଦ୍ରୁତଗତିରେ ରାସ୍ତାରେ ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିରାଟ ଲିମ୍ବ ଗଛ ଧକ୍କା ଦେଇ ଓଲଟି ପଡ଼ିଲା ସୂଚନା ମିଳିଛି। ଦୁର୍ଘଟଣା କାରଟି ପୁରାପୁ ଭାରତ ସୋଲାର ସେଲ୍ ଉପରେ 123% ଶୁଳ୍କ ଲଗାଇଲା। ଭାରତ ସୋଲାର ସେଲ୍ ଓ ମଡ୍ୟୁଲ ଉପରେ ଯୁକ୍ତରାଷ୍ଟ୍ର ଆମେରିକା 123.04% ପ୍ରାରମ୍ଭିକ ଆଣ୍ଟି-ଡମ୍ପିଂ ଡ୍ୟୁଟି ବା ପ୍ରତିସ୍ଥାପୀକରଣ ଶୁଳ୍କ ଲଗାଇଛି। ମୁଦ୍ରା ସୋଲାର ଏନର୍ଜି, ମୁଦ୍ରା ସୋଲାର ପିଭି ଏବଂ ପ୍ରିମିୟର ଏନର୍ଜିଜ୍ ଭଳି କମ୍ପାନୀ ସାମଗ୍ରୀ ଯାଞ୍ଚ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସୁଛି ବୋଲି